ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଆମ ପରିବେଶ। ହଁ, ପରିବେଶ କହିଲେ ଆମ ଚାରିପାଖରେ ଥିବା ଗଛ, ଲତା, ପଶୁ, ପକ୍ଷୀ, ମାଟି, ପର୍ବତ ଇତ୍ୟାଦିକୁ ଆମେ ବୁଝିଥାଉ। ସାଧାରଣତଃ ଆମେ ଜାଣିଥିବା ଜଙ୍ଗଲରେ ହାତୀ, ହରିଣ, ବାଘ, ଭାଲୁ ରହିଥାନ୍ତି। ଏହା ଛଡ଼ା ଜଙ୍ଗଲ ହେଉଛି ଆମ ସମ୍ପତ୍ତି ଏବଂ ପଶୁପକ୍ଷୀ ହେଉଛନ୍ତି ଆମ ସମ୍ପତ୍ତି, ଅମୂଲ୍ୟ ସମ୍ପତ୍ତି। ଏବଂ ଜଙ୍ଗଲରେ ବିଭିନ୍ନ ପ୍ରକାର ପକ୍ଷୀ, ମୟୂର ଏବଂ ଶୁଆଶାରୀ ରହିଥାନ୍ତି। ତା ଛଡ଼ା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ, ଚେରମୂଳି ମଧ୍ୟ ରହିଥାଏ। ହଁ, ଏହା ଛଡ଼ା ଜଙ୍ଗଲରେ ଥିବା ବୃକ୍ଷରୁ ଆମେ ଅନେକ ପ୍ରକାର ଜିନିଷ ଉପଲବ୍ଧି କରିଥାଉ, ଯଥା କାଠ, ପତ୍ର, ଫୁଲ, ଫଳ ଏବଂ ଇତ୍ୟାଦି। ଏହା ଛଡ଼ା ଗଛ ହେଉଛି ଆମର ବନ୍ଧୁ ଏବଂ ବୃକ୍ଷ ହିଁ ଜୀବନ। ଗଛ ହେଉଛି ଆମର ଜୀବନ। ଏଣୁ ସେ ବୃକ୍ଷକୁ ଲଗେଇବା ଦରକାର। ସେ ବୃକ୍ଷକୁ ଆମେ ଯତ୍ନବାନ କରିବା ଦରକାର ଏବଂ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କୁ ଆମେ ଯତ୍ନ କରିବା ଆବଶ୍ୟକ ଏବଂ ଗଛକୁ ଆମେ ଯତ୍ନ କରିବା, କାଟିବା ନାହିଁ ଏବଂ ପଶୁପକ୍ଷୀଙ୍କୁ ଆମେ କିଛି କିଛି ଖାଦ୍ୟ ମଧ୍ୟ ଦେବା, ସେମାନଙ୍କର ଯତ୍ନ ନେବା ଏବଂ ବିଶେଷ କରି ଆମ ଜଙ୍ଗଲରେ ଥିବା ଗଛକୁ ଆମେ ଯତ୍ନ କରିବା ଏବଂ ନୂଆ ନୂଆ ଗଛ ମଧ୍ୟ ଆମେ ଲଗାଇବା ଦରକାର, କାରଣ ସେ ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି ଏବଂ ବୃକ୍ଷ ହିଁ ଆମର ଜୀବନ। ଆଜି ପାଇଁ ଏତିକି, ଧନ୍ୟବାଦ।